ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ହାତୀ ପିଠିରେ ଛେଳି। ବଣ ଭିତରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଗପଟି ଯଦି ଭଲ ଲାଗିଲା ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।